ଷଷ୍ଠୀ ଉପଲକ୍ଷେ ଆମ ଲିଙ୍ଗରାଜ ମନ୍ଦିରର ସବୁ ସେବାୟତ ଭାଇମାନଙ୍କର ସହଯୋଗରେ ଆମର ଟ୍ରଷ୍ଟି ବୋର୍ଡ ସହଯୋଗରେ ଜନସାଧାରଣଙ୍କ ସହଯୋଗରେ ସବୁ ନିଯୋଗଙ୍କ ସହଯୋଗରେ ଜନସାଧାରଣଙ୍କ ସହଯୋଗରେ ଦୁଇ ବର୍ଷ ହେଲା ବନ୍ଦ ଥିଲା ପ୍ରସେସନ୍ ଶୀତଳ ଷଷ୍ଠୀ ପ୍ରସେସନ୍ ଏଥର ଧୁମ୍ଧାମ୍ରେ କରିବା ପାଇଁ ଜନସାଧାରଣଙ୍କର ମତ ସେ ମତକୁ ଆମମାନେ ସମ୍ମାନ ଦେଇ ବ୍ୟବସ୍ଥା ସବୁ କରିଛୁ। ତା ଭିତରେ ଆମର କେଦାରଗୌରୀ ମନ୍ଦିର ନବଦମ୍ପତିକୁ ଶୋଭାଯାତ୍ରାରେ ନିଆଯାଇ ଗୋସାଗର ଛକ ନିକଟସ୍ଥ ଶୀତଳ ଷଷ୍ଠୀ ରୋଡ଼ ତିନିମୁଣ୍ଡିଆ ଛକ ବଡ଼ ପୂଜାପଣ୍ଡା ଛକ ବଡ଼ବୁଣୀଯୋଗ ଛକ ମହାକାଳ ଛକ ମଧ୍ୟ ଦେଇ ନଗର ପରିକ୍ରମା କରିବେ ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁ ପାର୍ବତୀଙ୍କ ବିବାହ। ଏବଂ ସେଥିପାଇଁ ଭୁବନେଶ୍ୱର ଶୀତଳ ଷଷ୍ଠୀ କମିଟି ଏକାମ୍ର ସାଂସ୍କୃତିକ ପ୍ରକାଶନ ସବୁ ନିଜ ସବୁ କ୍ଲବ ସବୁ ଅନୁଷ୍ଠାନ ସମସ୍ତଙ୍କ ତରଫରୁ ଗୋଟେ ଶୋଭାଯାତ୍ରା ବାହାରିବ। ସେ ଶୋଭାଯାତ୍ରାରେ ଘଣ୍ଟବାଦ୍ୟ ସମ୍ବଲପୁରୀ ବୁଲବୁଲି ଦୁଲଦୁଲି ଗଞ୍ଜାମ ଯୋଡ଼ି ଶଙ୍ଖ ଢୋଲ ମହୁରୀ ବନ୍ୟାଜନ୍ତୁ ବେଶ କଣ୍ଢେଇ ନାଚ ନାଗା ନାଚ ଘୋଡ଼ା ନାଚ ମୟୂରଭଞ୍ଜ ସବୁ ଢୋଲ ମାଦକ ମହିଳା କଳସୀ ନୃତ୍ୟ ସେଠୁ ଦେବାଦେବୀ ବେଶ ବନାଟି ଶୋଭାଯାତ୍ରା କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ମନ୍ତ୍ରୀ ଅଶୋକ ପଣ୍ଡା ମେୟର ସୁଲୋଚନା ଦାସ ସମସ୍ତ କର୍ପୋରେଟର ଏଥିରେ ଯୋଗ ଦେବା ପାଇଁ ଅନୁରୋଧ କରାଯାଇଛି। ଏହି ସମନ୍ୱୟ କମିଟି ଉପସଭାପତି ସନତ ମିଶ୍ର ସମ୍ପାଦକ ପୃଥିକାନ୍ତ ମହାପାତ୍ର ଏବଂ ସଭ୍ୟ ଯୋଗ ଦେବେ। ତାଙ୍କରି ନେତୃତ୍ୱରେ ସବୁ ନିଯୋଗ ଆମର ବ୍ରାହ୍ମଣ ନିଯୋଗ ପୂଜାପଣ୍ଡା ନିଯୋଗ ଇଏ ବଡ଼ୁ ନିଯୋଗ ସମର୍ଥା ନିଯୋଗ ଆଉ ଯେତେ ନିଯୋଗ ଅଛି କପଟିଆ ନିଯୋଗ ସମସ୍ତେ ସହଯୋଗ କରି ପ୍ରଶାସନ ଆମେ ଅନୁରୋଧ କରିଛୁ। ଦିଅଁ ବିବାହ ହେବାକୁ ଯେଉଁଦିନ ଯିବେ ତାମାନେ କାଲି ରାତିରେ 11:00-12:00 ବେଳେ ସେବାୟତ ଭାଇମାନେ ତାଙ୍କର ନିର୍ଘଣ୍ଟ କରିଛନ୍ତି ପହଞ୍ଚାଇବା ପାଇଁ। ଏବଂ ସବୁ ସେବାୟତ ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ କେଦାରଗୁଟି ଦିନ ଏ ରାତି 10:00 ଯଦି ପ୍ରଶାସନଟା ବାହାରନ୍ତା ତାହେଲେ ଜନସାଧାରଣ ଟିକେ ଏତେ ପଇସା ଖର୍ଚ୍ଚ କରି ଏତେ କାର୍ଯ୍ୟକ୍ରମ ଆମେ କରୁଛେ ଏତେ ନାଚ ଗୀତ ଫିତ ସବୁ ହେବ ନାନାଦି ପ୍ରକାର ବାଦ୍ୟ ହେବ ଗଲେ ଖୁବ୍ ଭଲ ହୁଅନ୍ତା। ଆପଣମାନେ ଜାଣି ଖୁସି ହେବେ ମହାପ୍ରଭୁ ଶ୍ରୀ ଶ୍ରୀ ଲିଙ୍ଗରାଜଙ୍କ ଶୀତଳ ଉତ୍ସବ ଯେଉଁ କରାଯାଉଛି ପ୍ରତ୍ୟେକ ବର୍ଷ ଏ ବର୍ଷ ମଧ୍ୟ ପାଳିତ ହେବା ପାଇଁ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଆମର ସେବାୟତ ଭାଇମାନେ ଯେଉଁମାନେ ଅଛନ୍ତି ବ୍ରାହ୍ମଣ ନିଯୋଗ ପୂଜାପଣ୍ଡା ନିଯୋଗ ବଡ଼ୁ ନିଯୋଗ ସମର୍ଥା ନିଯୋଗ ଏବଂ ଅନ୍ୟାନ୍ୟ ନିଯୋଗ ଯେଉଁ ସବୁ ରହିଛି ତାଙ୍କୁ ଗୋଟେ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଯେମିତି ହେଲେ ମାସକ ଭିତରେ ଏ କାର୍ଯ୍ୟକ୍ରମକୁ ସମାପ୍ତ କରିବେ ରଥଯାତ୍ରାର। ରଥଯାତ୍ରା ସରିଯାଇଛି ମାସେ ବି ପୁରିଯାଇଛି କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ହୋଇପାରିନି ତାଙ୍କର କ୍ଷୋଭ ରହିଛି। ତେଣୁ ମୁଁ ଆଶା କରିବି ଆମର ଯିଏ ଅଛନ୍ତି ଜିଲ୍ଲାପାଳ ମହୋଦୟ ଏଥିରେ ହସ୍ତକ୍ଷେପ କରି ସେଇ କାମ ସମାଧାନ କରିବେ ଏବଂ ଦୀର୍ଘ 2 ବର୍ଷ 2.5 ବର୍ଷ ହେଲା 3 ବର୍ଷ ହୋଇଗଲା ପ୍ରାୟ 3 ବର୍ଷ ହେଲା ଆମ ଶୀତଳ ଷଷ୍ଠୀ ଯେଉଁ ଜାକଜମକରେ ଉତ୍ସବ କରାଯାଏ ଆମର ଶୀତଳ ଷଷ୍ଠୀ ସମ୍ବଲପୁରର ପ୍ରଥମ ହେଲେ ବି ସୁଦ୍ଧା ଇଏ ବି ଅଦ୍ୱିତୀୟ ହିସାବରେ ଏହା କାର୍ଯ୍ୟ କରିଥାଏ ମହାପ୍ରଭୁ ଶ୍ରୀ ଶ୍ରୀ ଲିଙ୍ଗରାଜଙ୍କର ଶୀତଳ ଷଷ୍ଠୀ। ତେଣୁ ଆମ ରାଜ୍ୟର ସମ୍ବଲପୁର ୱେଷ୍ଟର୍ଣ୍ଣ ସାଇଡ଼୍ରେ ଯେଉଁଭଳି ଭାବରେ ପ୍ରଚଳିତ ଏବଂ ଯେତିକି ସେ ନାଁ କମେଇଛି ସେହିଭଳି ଭାବରେ ଆମର ଲିଙ୍ଗରାଜଙ୍କର ଶୀତଳ ଷଷ୍ଠୀ କିଛି କମ୍ ବି ନାହିଁ ବହୁତ ଉଚ୍ଚକୋଟୀର ପ୍ରସେସନ୍ ବାହାରିଥାଏ। ପ୍ରଭୁ ଲିଙ୍ଗରାଜ
शीतल षष्ठी दिन बाहा को जाती केदारगौरी ठारे तंकर बाहागर संपन्न हुए एवं फेरिला बेलू शीतल षष्ठी कमिटी तरफ विराट पटुआर में विभिन्न बाद्य आम देशियों सहित विदेशियों सबू मिसी गोटे विराट शोभा आसी थाए ए वर्ष शीतल षष्ठी कमिटी प्रस्तुत कर सबू बाजा बाण ए सब कार्यक्रम रखी ठाकुर उच्चकोटीर गोटे कार्यक्रम हो कपिलनाथ प्रत्येक वर्ष आसती किंतु विगत तीन चार वर्ष हैला से आसुना मुँ आशा करी शेष थरपाई गोटे अनुरोध करे सुरवाई की अनुरोध करुच्ची अशोक चंद्र पंडा आम जे विधायक अच्छा मंत्री अच्छा भी अनुरोध करुचु एवं आमर सब निज घर कर्मकर्ता मानक अनुरोध करुचु कपिलनाथ जो भाई आसवार सुजोग जब सृष्टि करें निश्चिंत भाव जो पूर्व जो भाई भाव में कपिलनाथ था प्रभु लिंगराज था माँ पार्वती था समस्त नहीं गोटे विराट पटुआर में आसी मंदिर उपस्थापन होता तेणुक यही कार्यक्रम को संपन्न करने मु जनसाधारण सहित आम कपिलनाथ जो रही सब निजोग भाई मानक निवेदन कर शीतल षष्ठी जो प्रशेषण आम करुचु बस प्रतिष्ठित करने समस्त चेष्टा कर जो सनत मिश्र कहले लिंगराज सागर कपिलनाथ आसवा कथा प्रकृत से हूँ बहुत दिन दाबी अच्छी से दाबी एक पर्यंत समाधान हो पारना से दाबी जब समाधान हो लिंगराज जातक विचार वास्तु विचार माटी परीक्षा पाई संपर्क करंतु साधक नागानंद को 9439159052।